ପିଲାମାନଙ୍କର କିଛି ଦୋଷ ନଥାଏ। ପିଲାମାନଙ୍କୁ ନିର୍ମାଣ କରିବା ପାଇଁ ଆମକୁ ତିନିଟି ଗୁରୁ ଆବଶ୍ୟକ। ମହର୍ଷି ଦୟାନନ୍ଦ ଜାଣିଥିବେ, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ମହର୍ଷି ଦୟାନନ୍ଦଙ୍କର ଗୋଟେ ଅତ୍ୟନ୍ତ କାଳଜୟୀ ଗ୍ରନ୍ଥ ଅଛି ସତ୍ୟାର୍ଥ ପ୍ରକାଶ। ସେ ସତ୍ୟାର୍ଥ ପ୍ରକାଶରେ ମହର୍ଷିଙ୍କୁ ପ୍ରଶ୍ନ କରାଗଲା, ଜଣେ ମଣିଷ ନିର୍ମାଣ ହେବାରେ କାହାର ଭୂମିକା କେତେ? ସେ କହିଲେ, ମାତୃବାନ, ପିତୃବାନ, ଆଚାର୍ଯ୍ୟବାନ ପୁରୁଷ ଭେଦ। ଭଲ ମାଆଟିଏ, ଭଲ ବାପାଟିଏ ଓ ଭଲ ଆଚାର୍ଯ୍ୟଟିଏ ଯଦି ମିଳିଗଲେ, ତାହେଲେ ସନ୍ତାନଟି ନିର୍ମାଣ ହେଇଯିବ। ଭଲ ମା କିଏ ସେ କହିଲେ? କହିଲେ ଧାର୍ମିକୀ ବିଦୁଷୀ ମାତା। ଧାର୍ମିକ ହେଇଥିବ, ବିଦୁଷୀ ହେଇଥିବ, ତାହେଲେ ସେଇ ମା ହିଁ ସନ୍ତାନକୁ ନିର୍ମାଣ କରିବ। ଗୋଟେ ପିଲାକୁ ପଚାରିଲି, ସେ କହିଲା, ମୁଁ ଅନ୍ଧାରରେ କାହିଁ ଯାଇପାରିବନି, ନା ମୋତେ ଭୂତ ଡରେଇବ। ମୁଁ ଭୂତ ଶବ୍ଦ କିଏ କହିଲା ତୋତେ? ନା ମୋ ମା କହିଲା। ଛୁଆଟି ବେଳେ ନିଦ ହେଉନଥିବ, ଛୁଆଙ୍କୁ ନ ଶୋଇବା ପାଇଁ ନିଜ ଗୋଡ଼ରେ କବାଟ ବାଡ଼େଇ ଭୂତ ଆଇଲା ବୋଲି ଯିଏ କହିଲା, ଭୂତ ଶବ୍ଦଟା ତା ମୁଣ୍ଡରେ ପଡ଼ିଲା, ଯିଏ ସେ ପ୍ରଥମ ଭୂତ ନା ଇଏ ଭୂତ? ଚିନ୍ତା କରିପାରୁଛନ୍ତି ତ? ତାକୁ ଯେ ପ୍ରଥମେ ଯେ ପୁରେଇଲା ମୁଣ୍ଡରେ, ସେ ହିଁ ପ୍ରଥମ ଭୂତ। ଜଣେ ବିଦୁଷୀ ମା ଏକଥା କେବେ କହିବେନି। ସେ ପିଲା ପାଇଁ ପରିଶ୍ରମ କରିବ, କରିବ, କାମ କରିବ। କାହିଁକି? ପିଲାକୁ ନିର୍ମାଣ କରିବା ପାଇଁ ଯେଉଁ କଷ୍ଟ ସ୍ୱୀକାର କରିବା ପାଇଁ ତାଙ୍କୁ ସେ ଅଧିକାର ଦିଆଯାଇଛି। ତେଣୁ ସେ ହେଉଛି ପ୍ରଥମ ଦେବତା। ଭାରତୀୟ ସଂସ୍କୃତିରେ ମାଆକୁ ପ୍ରଥମ ଦେବତା ବୋଲି କୁହନ୍ତି, ମାତୃଦେବ ଭବ। ଆଜିକାଲି ମାଆମାନଙ୍କୁ ମୋର ଅନୁରୋଧ, ଜନନୀ ହୁଅନ୍ତୁ ନେଇ, ମା ହୁଅନ୍ତୁ। ଯିଏ ଜନନ କାର୍ଯ୍ୟରେ ସାହାଯ୍ୟ କରେ ତାକୁ ଜନନୀ କୁହାଯାଏ। ଜନ୍ମ ଦେବାରେ ଯେ ସାହାଯ୍ୟ କରେ। ବହୁ ସନ୍ତାନ ସନ୍ତତି ଜନ୍ମ ଦେବା ଆଗ ଯୁଗରେ ଥିଲା, ସେମାନେ ଜନନୀ ବି ଥିଲେ, ମା ବି ଥିଲେ। ଆଜି ଜନ୍ମ ଦେଲା ପରେ ଲୋକ ଚିନ୍ତନ ମା ହେବାକୁ ଚେଷ୍ଟା କରୁନାହାନ୍ତି। ଆପଣ ଭୁଲ ବୁଝିବେନି ମୋତେ। ପଶୁ ଆମଠାରୁ ବଡ଼ ଜନନୀ, ଏକାଥରେ 3ଟି ସନ୍ତାନ ଜନ୍ମ ଦିଏ, କିନ୍ତୁ ପଶୁ କେବେ ମା ହେଇପାରିବନି। ମା ଶବ୍ଦର ଅର୍ଥ ହେଉଛି ମା ମାନେ ସନ୍ତାନକୁ ସଂସ୍କାର ଦେଇ, ସନ୍ତାନକୁ ପାଖରେ ସୁଶିକ୍ଷା ଦେଇ, ସନ୍ତାନକୁ ନିର୍ମାଣ କରି ସମାଜରେ ପ୍ରତିଷ୍ଠା କରି ଯେ ମାନ ପ୍ରତିଷ୍ଠା କରିଦିଏ, ସମ୍ମାନନୀୟ କରିଦିଏ, ତାକୁ ମା କୁହାଯାଏ। ମା ଶବ୍ଦର ଅର୍ଥ ହେଉଛି ମାପିବା, ନିର୍ମାଣ କରିବା, ମାପ କରିବା। ଅର୍ଥ ସମାଜରେ ନିଜ ପିଲାକୁ ଛାଡ଼ିଦିଏ, ଇଏ ମୋର ସନ୍ତାନ। ୟାକୁ ଯାଚିଲେ ବି ସେ ଲାଞ୍ଚ ନେବନି, ପ୍ରଲୋଭନ ଦେଖେଇଲେ ବି କେବେ ଆକର୍ଷିତ ହେବ ନାହିଁ, ଯେତେ ଚେଷ୍ଟା କଲେ ବି କେବେ ସଂସ୍କାରଚ୍ୟୁତ ହେବନି। ତମେ ଚେଷ୍ଟା କରି ଦେଖ, ମୋ ପିଲାକୁ କେବେ ତୁମେ ଅଭଦ୍ର କରେଇ ପାରିବ ନାହିଁ, ମୋ ପିଲାକୁ କେବେ ତୁମେ ଚରିତ୍ରହୀନ କରିପାରିବନି। କାହିଁକି? ମୁଁ ତାକୁ ନିର୍ମାଣ କରିଛି। ୟାକୁ ଯିଏ କରି ନିଜେ ମାନେ କ'ଣ ପ୍ରତିଷ୍ଠା କରି ପଠାଏ, ତାକୁ ମା କହନ୍ତି। ଆଜିକାଲି ମାଆମାନଙ୍କୁ ସମୟ ନାହିଁ। କ୍ଷମା କରିବେ, ମୁଁ ଆପଣମାନଙ୍କୁ କହୁନି, ସାରା ଓଡ଼ିଶାରେ ବୁଲିକି କହିବାର ମୋର କଥା। ମୁଁ କହୁଛି ଆପଣମାନେ ମାଆମାନଙ୍କୁ, ମୋର ନିଜର ଦେହକୁ କଷ୍ଟ ଦେଇ, କାନକୁ ନାକକୁ ଫଟେଇ, ସୁନ୍ଦର କଷ୍ଟ ହେଇ ଆପଣମାନେ ସନ୍ତାନକୁ ନିର୍ମାଣ କଲେ, ସନ୍ତାନ ଜନ୍ମ ଦେଲେ। ସେ ସନ୍ତାନ ଯଦି ଦିଗ୍ଭ୍ରଷ୍ଟ ହେଇଯିବ, ଭ୍ରଷ୍ଟାଚାରୀ ହେଇଯିବ, ଭ୍ରଷ୍ଟାଚାରିଣୀ ହେଇଯିବ, ଆପଣ ସେଥିରେ ମୁଣ୍ଡ ଟେକି ପାରିବେନି। ତେଣୁ ଟିକେ ପରିଶ୍ରମ କରନ୍ତୁ, ତାକୁ ଟିକେ ନିର୍ମାଣ କରନ୍ତୁ। ରାମଙ୍କର, କୃଷ୍ଣଙ୍କର, ସୀତା, ସାବିତ୍ରୀଙ୍କର ଚରିତ୍ର ଟିକେ ଶୁଣାନ୍ତୁ। ଆମ ପାଖରେ ସମୟ ନାହିଁ ବର୍ତ୍ତମାନ। ଏକଥା ଯେତେବେଳେ ଆମ ଘରେ ଆଲୋଚନା ହେଉନାହିଁ, ସେ କେଉଁଠି ଶିଖିବ? ମା ବାପା, ମା କଥା ଛାଡ଼ନ୍ତୁ, ବାପାକୁ ତ ଆଦୌ ସମୟ ନାହିଁ। ଅର୍ଥ ପଛରେ ଗୋଡ଼େଇ ଗୋଡ଼େଇ ପରମାର୍ଥ ପଳେଇଲାଣି। ଆମର କାମ ହେଲା କେବଳ ପଇସା ରୋଜଗାର କରିବା, ଶିକ୍ଷକଙ୍କୁ ଦେଇଦେବା। ଜନ୍ମ ଦାୟିତ୍ୱ ଆମର, ତିଆରି କରିବା ଦାୟିତ୍ୱ ଆଙ୍କର। ଏବେ ତ ଆପଣ ତ ଯାହା ହଉ ଇଏ ଗୋଟେ ଗ୍ରାମାଞ୍ଚଳରେ, ବର୍ତ୍ତମାନ ସହର ଭୁବନେଶ୍ୱର କଟକରେ ଦେଖିବେ ଜନ୍ମ ପୂର୍ବରୁ ରେଜିଷ୍ଟ୍ରେସନ ହେଉଛି, ମୋ ଛୁଆ କେଉଁଠି ପଡ଼ିବ, ପୁଅ ହେବ କି ଝିଅ ହେବ ଜାଣିବା କଥା ପଛର। ଆମେ ଭାବିଛୁ ଇଏ ଗୁଡ଼ା ବଡ଼ ବିଚିତ୍ର କଥା ଆଜ୍ଞା। ଆମ ଭାରତୀୟ ସଂସ୍କୃତିରେ ଏକଥା ନାହିଁ। ଭାରତୀୟ ସଂସ୍କୃତିରେ 5 ବର୍ଷ, 3 ବର୍ଷ, ଏବେ ତ 3 ବର୍ଷରୁ ପାଠ ଆରମ୍ଭ ହେବ, କିନ୍ତୁ 6 ବର୍ଷରେ ପ୍ରଥମ ଶ୍ରେଣୀ ପଢ଼ିବ। ଏବେ ନୂଆ ଶିକ୍ଷାନୀତି ଆପଣମାନେ ଶୁଣୁଛନ୍ତି। ମା 3 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ନିର୍ମାଣ କରି ଛାଡ଼ୁଥିଲା, ପିଲା ଜାଣି ଦେଇଥିଲା, ମୂଳ ଭିତ୍ତି ତିଆରି କରୁଥିଲା। ଶିକ୍ଷକମାନେ ଭବନ ତିଆରି କରୁଥିଲେ, ମୂଳଦୁଆ କିନ୍ତୁ ମା ବାପା ତିଆରି କରୁଥିଲେ। ବାପା ମାଆଙ୍କୁ ପ୍ରଣାମ କରିବା, ଗୁରୁଜନମାନଙ୍କୁ ନମନ କରିବା, ନମ୍ର ହେବା, ଭଦ୍ର ହେବା, ଜିଦଖୋର ନ ହେବା, ଅହଙ୍କାରୀ ନ ହେବା, ଏଇଟା ପରିବାରରୁ ଶିକ୍ଷା ଥିଲା। ଆଜିକାଲି ପିଲାମାନଙ୍କର କଥା ମା ମାନେ ମାନୁଛନ୍ତି, ମା ମାନଙ୍କ କଥା ପିଲାମାନେ ମାନୁନାହାନ୍ତି। ଠିକ୍ କହୁଛି ନା ଭୁଲ କହୁଛି ମା? ପିଲା କହିବ ୟା ଖାଇମି, ସେ ଖାଇବ। ପିଲା କହିମି ୟା କରିବ, ଯିବ। ସବୁଠାରୁ ବଡ଼ କଥା ହେଉଛି, ପିଲା କହିବ ଏ ଡ୍ରେସ୍ ପିନ୍ଧିବିନି, ମା ବାପା କହିବେ ହଉ କେଉଁଟା ପିନ୍ଧିବୁ କହ, ମୁଁ ଦେବି। ପିଲାଟି ବେଳୁ ତା କଥା ଆପଣ ମାନିଲେ, ଭବିଷ୍ୟତରେ ଯେତେବେଳେ ଆପଣ ସିଏ ବଡ଼ ହେଇକି କଲେଜ ପଢ଼ିବ, ପାଠ ପଢ଼ିବ, ଗୃହସ୍ଥ ଜୀବନର ବୟସ ହେଇଯିବ, ସିଏ ସେତେବେଳେ ତମ କଥା ମାନିବ? ସିଏ ତାର ନିର୍ବାଚନ କରିବ ନା, ଆଉ ତମ କଥା କାହିଁ ମାନିବ? ସିଏ ବେଳରୁ ତ ତାକୁ କହିଛ, ତୁ ଯାହା କହିବୁ ମୁଁ ମାନିନେମି। କାହିଁକି ତାଙ୍କ ଜୀବନକୁ ନଷ୍ଟ କରୁଛନ୍ତି ଆଜ୍ଞା? ମା ମାନଙ୍କୁ ଅନୁରୋଧ, ପିଲାକୁ ଦିନେ କନ୍ଦାନ୍ତୁ, ସବୁଦିନେ କନ୍ଦାନ୍ତୁ ନାହିଁ। ଗୋଟାଏ ଦିନ ପିଲା କାନ୍ଦିବ ତ, ମୁଁ ୟା ଖାଇବିନି, ମୁଁ ୟା ନେବି ନାହିଁ, ହବନି ସମ୍ଭବ। ମୁଁ ଯାହା ଦେବି ତାକୁ ଖାଇବୁ। ସେ କହିବ ମୁଁ ଖାଇବିନି, କାନ୍ଦୁ ଗୋଟାଏ ଦିନ। ଆପଣ ବି ଉପବାସ ରୁହନ୍ତୁ, ତାକୁ ଉପବାସ ରଖନ୍ତୁ। ଯେତେବେଳେ କହିବ ନାଇଁ ମା, ତୁ ଯାହା ଦେବୁ ମୁଁ ଖାଇବି, ସେତେବେଳେ ଜୀବନ ଯାକ ତାର ବଦଳିଯିବ। କାରଣ ମୂଳଦୁଆ ସବୁଦିନେ ତିଆରି ହୁଏନି, ଭବନର ରଙ୍ଗ ସବୁଦିନେ ଦିଆଯାଏ। କିଏ ତିଆରି କରିବ? ଆଜି ଭବନ ବଡ଼ ବଡ଼ ଆମର, କିନ୍ତୁ ଭାବନା ବଡ଼ ଛୋଟ। ତା ଭିତରେ ରହୁଥିବା ମଣିଷ ଗୁଡ଼ାକର ବଡ଼ କଥା। ଆମେ ବର୍ତ୍ତମାନ କ୍ୟାରିୟର ପାଇଁ ପାଗଳ, କିନ୍ତୁ କ୍ୟାରେକ୍ଟର ପାଇଁ ନୁହେଁ। ପିଲା ଚୋର ହଉ, ବଦମାସ ହଉ, ଡକାୟତ ହଉ, ଚଳିବ, କିନ୍ତୁ ଗୋଡ଼ାଏ ଖାଲି ଉପାଧି ମିଳୁ। ଏଇଆ ତ ତିଆରି କରିଛୁ, ଆଉ କ'ଣ? ମରିବା ଲୋକକୁ ଆୟୁଷରେ ପୁରେଇ ପଇସା ନେଉଥିବା ଡାକ୍ତର ତିଆରି କରିଛୁ। 40% କାମ କରି 100% ବିଲ୍ କରୁଥିବା ଇଞ୍ଜିନିୟର ତିଆରି କରିଛୁ। ପାଠ ନ ପଢ଼ି ସାର୍ଟିଫିକେଟ୍ ନେଉଥିବା ମାଷ୍ଟର ତିଆରି କରୁଛୁ। କ୍ଷମା କରିବେ, ସମସ୍ତେ ନୁହେଁ। ଏଇଗୁଡ଼ାକ ତିଆରି କରୁଛୁ ମେଞ୍ଚେ ଆମେ। କାହିଁକି ଏ କଥା ହେଇଛି? ମା ବାପାର ଶିକ୍ଷା ଅଭାବ ହେଇଛି। ସେଥିପାଇଁ ଶାସ୍ତ୍ରରେ କହିଛି, କୁଧେନୁ ବାନ୍ଧି ଗୃହେ ଦେନେ ନିରାଶ ହୁଅନ୍ତି ଦୁଗ୍ଧପାନେ। ଗୋଟେ କୁଧେନୁକୁ ଘରେ ବାନ୍ଧିଲେ ଯେମିତି ଦୁଗ୍ଧ ପାଇବାରେ ନିରାଶ ହୁଅନ୍ତି, ଜନ୍ମ ଦେଇ ସାରିଲା ପରେ ମା ବାପ ଯଦି ସମୟ ନ ଦେବେ, ସନ୍ତାନର ଜୀବନ ନଷ୍ଟ ହେବ ସେମିତି।